हाय संग मैंने नमस्कार ओम साईराम। तो आपने केमती अच्छे आशा कर बहुत भल थे मुझे बहुत भल तो आज हूँ संडे तो बाजला 5:30 बाजिगला देखते पचर के खरा हो खरा हो 7:30 जाए एमती दिन रोच तो आउटे कथा मो चैनल नेम मुझे चेंज करदे मोर कि ओडिया फैशन एंड लाइफ स्टाइल। तो आपने जो मो चैनल को नुआ कि आपने देखुं तो मो चैनल को ये सब्सक्राइब करना जल्दी से सब्सक्राइब करदे आए बेल आइकन को क्लिक कर नोटिफिकेशन ऑन करदे जो मुझे वीडियो अपलोड करेंगे आपको जल्दी से नोटिफाई होमती आगे भी भल भल वीडियो आपने देखिपारे आदि भल लगे तो लाइक करदे। तो ये नाटा आप ये करेंगे कारण आगे जो नाटा था सीटा चेंज कर फैशन एंड लाइफ स्टाइल करदे तो किसी रिजन था तो से आडियोटा निहाती लाइक करदे लाइक करदे मत भल लगे आमती मुझे तो टे रेगुलर भिड ब्लग बन चेस्टा करुच्ची भल आग को मुझे प्रिपेयर कर भल भल आनई पारि भल भल भिड तो आज आउ गए जिनस देखे मो घर को गोटे नुआ जिनस आसी मुझे आप सहित भी सेयार करदेवि गोटे बेड आनी फ्लिपकार्ट्रु से हूँ विकफिट्र बेडटा मुझे देखेबी जो आपण को भल लगे तो मुझे लिंक भी देदेवि आप बाय करें कारण एबे तो आम कौन अनल मगे न था दुकान जाए सप जाए ये करते हैं कारण दुकान बंद हो जाए खोलू एमती थी तो आम के मगे बोले मगे पार ना लकडाउन होगा सब दुकान पत्र बंद होगा फ्लिपकार्ट भी डेलीवरी करना तो जो फ्लिपकार्ट्र आभेलेबल ना तो जो आभेलेबल होगा पटाने मगेलु आउ बेड देखेदेवि आने से बेडटा पूरा डेकोरेट कर भल कि सजेबार अच्छे तो भी देखेबी खाली बेड आनी तो ये आनी तो गदीटा आनी तो पचे तो ये मैट्रेस आने आपण भल कि मेकअप करके देखेबी तो आपण तो चलते खटटा मुझे देखे दूसरी तो के कौन पड़ा आए करता मुझे आपबी से आस फिटिंग करते चल देखी ना सी भिडा तो ये से डेलीवरी करते रातिर होता तो शनिवार दिन रात से आसते 7:00 आसी तो ये 20 मिनट भितर फिक्स करने ले तो आर इमेजा मुझे देखेदेवि कौ डिजाइनटा आ प्राइस 12,000 पड़ता 12,709 पड़ता फ्लिपकार्ट आर फ्लिपकार्ट कि आमाजन भी देखिपर मिलू प्राइस एपट सेपट अच्छी जो अफर टाइम कमुच बढ़ी जामती अच्छी तो तीन जन आसते तो सी फटाफट ये करने तो से विकफिट्र लोक मैंने जो खट जो ब्रांड से लोक मैंने फिक्स करदे गले आम बोध 8 दिन पर जो आम देखो अर्डर तो 8 दिन लगेगला तो 25 तारीख जाए तो आगुरी मैंने डेलीवरी होगा से ही दिन ही फिक्स करदे ना पर दिन आसता तो से ही दिन कहते वर्षा जोर भी होता है से लोक जो आसते जोर वर्षा भी गलता है तो सी के जल्दी जल्दी भिड़ी ने तो यहाँ हूँ तार डिजाइन आर क्वालिटी भी बहुत ही भल अच्छे आपत नाक चाहते ना नहीं पारे पतला देखा कितु एत भी पतला नहीं था प्लाई गुड़ा भल ये वेस्ट प्रोडक्ट जो से बनाई जो गोटा अच्छे भूसा टाइप रहा भूसा नुह ये प्लाई टाइप रहा देखिपे से टाइप र क्वालिटी भी बहुत ही भल अच्छे आर कलर भी ब्लैक टाइप रो जोटा कॉफी कलर टाइप रो सेटा अच्छी आ गोटे हल्का कॉफी कलर टाइप रो अच्छी तो आर डिजाइन भी अलग अलग अच्छे जो हेड डिजाइनटा ना तार अलग अलग अच्छे तो ये चारिपट फिक्स करदे मझी फिक्स करदे भितर पटा भी पकईदे ये जो प्लाई जो पकाचन ना ता क्वालिटी भी बहुत ही भल मैंने केते वर्ष एम चली जो कि खराब हेनी आ फिटिंग भी बहुत भल से वो भी करदे से मैंने तो यहाँ गोटे भल कथा कहना फिटिंग जो भल से ना कौन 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 हम तो से ट्राए कर भी कहले देख फिटिंग भल से ना तो देख लु तो चारिपट पकईदे तो ऊपर भी प्लाय पकई ने तो ये तो हेयर जो मुंडा पाखटा से ये कर फिक्स कर बंद अच्छी मझीटा फांका अच्छे किसी आप घड़ी वगैरह कि कौन सब मोबाइल मोबाइल थोपर कि आपड़ी भल से सजे पड़े तो भल लगे एमती प्लेन रिपोर किसी डिजाइन एक्सट्रा ना खाली फांका भाया अच्छे आप डेकोरेट करें
ତ ମୋତେ ଏଇଟା ଭଲ ଲାଗିଲା। ତ ଆହୁରି ବି ଡିଜାଇନ୍ ଥିଲା, ସାଇଡ଼୍ ଫାଙ୍କା ଥିବ, ମଝି ବନ୍ଦ ଥିବ, ତ ଏମିତି ଥିଲା। ତ ଏଇଟା ବେଡ଼୍ଟା ହେଉଛି କୁଇନ୍ ସାଇଜ୍ର, ଆଉ କାରଣ କୁଇନ୍ ସାଇଜ୍ ଆମ କାଫି, କାରଣ କିଙ୍ଗ ସାଇଜ୍ ବହୁତ ବଡ଼ ହେଇଯିବ, ରୁମ୍କୁ ଆଉ ମାନେ ରୁମ୍ଟା ପୁରା ଇଏ ହେଇଯିବ, ତ ସେଥିପାଇଁ କୁଇନ୍ ସାଇଜ୍ ଆମେ 3 ଜଣ ତ ଆମକୁ ଆରାମସେ ହେଇଯିବ। ତ ସିଏ ପୁରା ଫିଟିଂ କରିଦେଲେ ତା ମୁଣ୍ଡଟା, ଏବେ ସାଇଡ଼୍କି ନେଇଗଲେ ଯେଉଁଠି ମାନେ ଆମେ ବେଡ଼୍ଟା ପକେଇବୁ, ତ ଝରକା ପକେଇବୁ, ତ ସେଠି ନେଇଗଲେ ତ ତା ଉପରେ ଏବେ ପ୍ଲାଏ ପକେଇ ନେବେ। ପ୍ଲାଏ ପକେଇ ତତେ ବଡ଼ ବଡ଼ ହୋଲ୍ ଅଛି, ତମେ ତାକୁ ଟେକି ମାନେ ଆରାମସେ ଟେକିକିରି ପକେଇ ପାରିବ। ଆଉ ଭଲ ଷ୍ଟୋରେଜ୍ ବି ଅଛି, ଆଧିଏରେ କେତେ ଜିନିଷ ବି ରହିପାରିବ, ଷ୍ଟୋର୍ କରି ରଖିପାରିବେ। ହେଲେ କିନ୍ତୁ ଏଇ ଯେଉଁ ଏଇଟା ଗୋଟେ ଇଏ ଯେ ଆପଣ ବାର ବାର ଆକୁ ଉଠା ପକା କରିପାରିବେନି, କାରଣ ମ୍ୟାଟ୍ରେସ୍ ପକେଇଲେ ଇଏ ପୁରା ହେଭି ହେଇଯିବ, ତାକୁ ଉଠା ପକା କଲେ ବହୁତ ମାନେ କଷ୍ଟ ହେବ। ଆମେ ଯଦି ତିଆରି କରିଥାନ୍ତୁ ତ ଡ୍ର ସିଷ୍ଟମ୍ କରିଥାନ୍ତୁ, ତ ସେଟା ଟିକେ ଇଜି ହେଇଥାନ୍ତା। ତ ହେଲେ ଆମେ ତ ନିହାତି ଏଇଟା ଦରକାର ଥିଲା, ତ ଆମେ ଜଲ୍ଦି ସେ ଇଏ କରିଦେଲୁ। ତ ଦେଖିପାରୁଥିବେ ଉପରେ ଯେଉଁ ଛେଦା ଦେଲେ ନା, ତ ଜରି ଅଛି ପ୍ଲାସ୍ ଯେଉଁ ତା ଉପରେ ପଲିଥିନ ପ୍ୟାକ୍ ହେଇକି ଆସିଥିଲା ନା, ଅଧା ଛଡ଼େଇଥିଲେ, ଅଧା ଛଡ଼େଇନୁ, ଆମେ ବି ଛଡ଼େଇନୁ, ଯେତିକି ଦରକାର ଥିଲା ସେତିକି ଛଡ଼େଇଛୁ, କାରଣ ମାନେ ସ୍କ୍ରାଚ୍ ଫ୍ରାଚ୍ ହେଲେ ଟିକେ ହେବନି କିଛି। ତ ଇଏ ଦେଖିପାରୁ ତ ଇଏଟା ତ ହୋଲ୍ ଅଛି, ବଡ଼ ବଡ଼ ହୋଲ୍, ତ ଟେକି ମୁଁ କହିବି ଆପଣ ନିହାତି ଟ୍ରାଏ କରୁଛନ୍ତି, ନେବାକୁ ଚାହୁଁଛନ୍ତି, ଆପଣ ନେଇପାରିବେ। ତ ଆପଣମାନେ ବେଡ଼୍ ଦେଖିନେଲେ, ଯଦି ଆପଣଙ୍କୁ ଭଲ ଲାଗେ ତ ନିହାତି ଆପଣ ବାଏ କରିପାରିବେ। ଆହୁରି ତା'ର କଲର୍ ବି ଆଭେଲେବୁଲ୍ ଅଛି, ଭଲ ଅଛି, କ୍ୱାଲିଟି ବି ଭଲ ଅଛି। ତ ଏଥିପାଇଁ ଆମେ ସନ୍ଧ୍ୟା ପାପା ତ ନାହାନ୍ତି, ଡ୍ୟୁଟି ପଳେଇଛନ୍ତି, ଅଫିସ୍ ଯାଇଛନ୍ତି, ତ ଆମେ ମାରୁଛୁ। ତ ଇଏ କହିଲେ ମୁଁ ସନ୍ଧ୍ୟା ତା ପାପା ଗୁପଚୁପ୍ ନେଇ ଆସିଥିଲେ ଆମ ପାଇଁ, ଖୋଳ ପିଇ ନେଇ ଆସିଥିଲେ, ତ ଆମେ ଟିକେ ପାନିପୁରି ଖାଇଦେବୁ, ଭଲ ଲାଗିବ, କାରଣ ୟାକୁ ତ ପୁରା ବଢ଼ିଆ ଲାଗେ ପାନିପୁରି। ତ ସିଏ ମୋତେ ଲାଗିଛି ପାନିପୁରିକର ପାନିପୁରି, ସିଏ ଟିଭି ଦେଖୁଛି, ସିଏ ବସିକି ତା'ର ଆରାମସେ ଟିଭି ଦେଖୁଛି, ଏଠି ଦେଖିପାରୁଛେ, ସେଇଠି ଟିଭି ଇଏ କରୁଛି। ଖଟ କିଛି ପକେଇନି, ପକେଇଲେ ଆପଣମାନଙ୍କୁ ଦେଖେଇବି, କାରଣ ଏବେ ମନା କରୁଛନ୍ତି ଯେ ତା ଉପରେ କିଛି ପକେଇବିନି, ନହେଲେ ଖରାପ ହେବ। ତ ସିଏ ବସିକି ହସୁଛି, ତ ସିଏ ସେଠି ବସିଛି, ତ ମୁଁ ଏବେ ପାନିପୁରି ରେଡ଼ି କରୁଛି, ତ ଚାଲନ୍ତୁ ରେଡ଼ି କରି ଖାଇକିରି ତା'ପରେ କଥା ହେବା। ତ ଏଠି ଗୁପଚୁପ୍ ବି ମୁଁ ଆଳୁ ମଟର ଆଗରୁ ସିଝେଇ ଦେଇଥିଲି, ଟିକେ ଲୁଣ ପକେଇ ମଟରରେ ଆଳୁ ଟିକେ ସିଝେଇ ଦେଇଥିଲି, ଆଳୁ ଟିକେ ବେଶୀ ନୁହେଁ, କାରଣ ମୋତେ ଟିକେ ଗୁପଚୁପ୍ର ଯେଉଁ ଆଳୁଟା ଖାଇବାକୁ ଭଲ ଲାଗେ। ତ ଏଠି ତେନ୍ତୁଳି ଏଠି ଲେମ୍ବୁ ଫାଳି ନେଇଛି, କଞ୍ଚାଲଙ୍କା, ପିଆଜ, ଧନିଆ ପତ୍ର, ଲଙ୍କା ଗୁଣ୍ଡ, ଲୁଣ, ବିଟ ଲୁଣ ନଥିଲା ତ ମୋ ପାଖରେ ନଥିଲା, ତ ମୁଁ ସେଇ ଲୁଣ ୟୁଜ୍ କଲି। ଆଉ ଏଠି ପାନିପୁରି ମସଲା, ସେଇଥିରେ ପାଣି ଆଗେ ବନେଇ ନେବା। ତ ଏଠି ତେନ୍ତୁଳି ମୁଁ ଘରୁ ଆଣିଥିଲି, ତ ସେ ତେନ୍ତୁଳି ଟିକେ ପାଣି ପକେଇକି ତାକୁ ଭଲସେ ଚକୁଡ଼ି ନେବି, ତ ଚକୁଡ଼ିକି ତା'ର ରସ ଯେଉଁଟା ସେଟା କାଢ଼ି ନେବି, କାଢ଼ିକି ତାକୁ ଭଲ କରି ହାତରେ ଚକୁଡ଼ି ଚଲେଇବେ, ନହେଲେ ଆଗରୁ ଟିକେ ପାଣି ପକେଇ କିଛି ସମୟ ରଖିବେନି, ରସଗୁଡ଼ା ଅଟୋମେଟିକ୍ ହେଇଯିବ। ମୁଁ ତାକୁ ଭଲସେ ଚିପୁଡ଼ି ନେଉଛି, ମୁଁ ବେଶୀ ବି ଖଟା କରୁନି, ଅଳ୍ପ ଖଟା, ଇଏ ତେନ୍ତୁଳି ମିଠା ଟିକେ ଅଛି, ତ ବେଶୀ ବି ଖଟା ହେବନି, ଖଟା ହେଲେ ପେଟ ଫେଟ ଟିକେ ଦରଜ ଲାଗିବ, ତ ସେଥିପାଇଁ ମୁଁ ନାକୁ ଚିପୁଡ଼ି ନେଉଛି ଭଲସେ। ତ ଆପଣ ପାନିପୁରି ମସଲା ଯଦି କାହାକୁ ତେନ୍ତୁଳି ନଥିବ, ତ ସେଇ ପାନିପୁରି ମସଲାକୁ ବି କରିପାରିବେ, ମୁଁ ଟିକେ ଭଲ ଲାଗିବ ବୋଲି। ତ ତେନ୍ତୁଳି ଥିଲା ତ ମୁଁ ତେନ୍ତୁଳି ପକେଇ ନେଉଛି, ଏଠି ଲୁଣ ପକେଇ ନେଉଛି, ବେଶୀ ଟିକେ ଲୁଣ ପକେଇବେ, ଟିକେ ଲୁଣିଆ ଲୁଣିଆ ଟିକେ ମଜା ଆସିବ ଖାଇବାରେ। ତ ମେନ୍ ଗୁପଚୁପ୍ ରହୁଛି ଖଟା ପାଣି, ତ ମେନ୍ ତ ମୁଁ ଏଠି ଫାଳ ଲେମ୍ବୁ ଚିପୁଡ଼ି ଦେଉଛି, ଲେମ୍ବୁର ଫ୍ଲେଭର ବି ବହୁତ ଭଲ ଆସିବ, ତ ଏଠି ଲେମ୍ବୁ ଫଳ ଚିପୁଡ଼ି ନେଲି। ତ ଏଇଠି କଞ୍ଚାଲଙ୍କା, ବଡ଼ କଞ୍ଚାଲଙ୍କା ମୁଁ ବେଶୀ ରାଗ କରିବିନି, ତ ସେଥିପାଇଁ ଫାଳ କଞ୍ଚାଲଙ୍କା ଆମେ ତା'ଠୁ ଚକୁଡ଼ି ନେଉଛି ଭଲସେ ହାତରେ। ତ ଆପଣ ଚାହିଁଲେ ପୋଦିନା ପତ୍ର ବି ପକେଇବେ, ମୁଁ ପୋଦିନା ପତ୍ର ନଥିଲା ତ ମୁଁ ଏଠି ଧନିଆ ପତ୍ର ଅଳ୍ପ, ପୁଣି ଧନିଆ ପତ୍ର ଟିକେ ନେଉଥିଲା ତ ମୁଁ ଅଳ୍ପ କରି ଏଠି ପାନିପୁରି ମସଲା ପକେଇ ନେଉଛି, ଅଳ୍ପ 1.5 ଚାମଚ କି 2 ଚାମଚ ଭଳିଆ, 1.5 ଚାମଚ ବୋଧେ ଭଳିଆ ପକେଇଦେବି। ଏଠି ଲଙ୍କା ଗୁଣ୍ଡ ପକେଇ ଦେଉଛି, ଏ ଲଙ୍କା ଗୁଣ୍ଡରେ ମୁଁ ଅଳ୍ପ ଲଙ୍କା ଜିରା ବେଶୀ ଅଛି, ତ ମୁଁ ଲଙ୍କା ଗୁଣ୍ଡ ବେଶୀ ରାଗ ବି ଲାଗିବନି, ତ ଗୋଟେ ଛୋଟ ଚାମଚ ପକେଇ ନେଉଛି। ଆଉ ପିଆଜ କାଟିକି ରଖିଥିଲି, ତ ପିଆଜ ପକେଇ ଦେଉଛି, ଆପଣ ଚାହିଁଲେ ଯେଉଁ ବୁନ୍ଦି ଥାଏ ତାକୁ ପକେଇ ପାରିବେ। ଆଉ ଏଠି ଧନିଆ ପତ୍ର ମୁଁ ପକେଇ ନେଉଛି, ତ ଏଠି ପାଣି ରେଡ଼ି ହେଇଗଲା, ତ ଲୁଣ ହେରିକା ଠିକ୍ ହେଇଛି ନାହିଁ, ମୁଁ ଟିକେ ଚାଖି ନେଲି, ତ ଲୁଣ ଟିକେ କମ୍ ହେଇଥିଲା, ତ ମୁଁ ଆଉ ଟିକେ ଲୁଣ ତାଦେହରେ ଆଡ଼୍ କରିନେଉଛି। ଆପଣ ଟିକେ ବ୍ଲାକ୍ ସଲ୍ଟ ଯେଉଁଟା ପକେଇ ନେବେ, ଟିକେ ଭଲ ଲାଗିବ, ଫ୍ଲେଭର ଭଲ ଆସିବ। ତ ଏଠି ଆମର ପାଣି ପୁରା ରେଡ଼ି ହେଇଗଲା, ତ ମୁଁ ଆକୁ ସାଇଡ଼୍ କରିବି, ମୁଁ ତାହେଲେ ତା ଆଳୁଟା ଇଏ କରିଦେବି। ତ ଆଳୁ ଏଠି ମୁଁ କଞ୍ଚାଲଙ୍କା ପକେଇ ଦେଇଥିଲି, ତ ଲୁଣ ପକେଇ ନେଉଛି, ସ୍ୱାଦ ଅନୁସାରେ ଲୁଣ ପକେଇ ନେଉଛି, ତ ତାକୁ ଭଲ ଲାଗେ ସେ ଇଏ କରିଦେବି। ଆପଣ ଚାହିଁଲେ କ'ଣ ଯେଉଁ ସୋଲାଇ ପକେଇପାରିବେ, ଯେଉଁ କଳା ସୋଲା ଅଛି ନା ସେଇଟା ପକେଇ ପାରିବେ। ତ ମୁଁ ଏଠି ଆଳୁକୁ ଭଲସେ ଚକୁ ନେଉଛି, ଲଙ୍କା ଗୁଣ୍ଡ ଟିକେ ପକେଇ ନେଲି,
ଲଙ୍କା ଗୁଣ୍ଡ ପକେଇ ଟିକେ କଞ୍ଚା ଲଙ୍କା ପକେଇ ଦେଉଛି, କଞ୍ଚା ଲଙ୍କା ଫ୍ଲେଭର ଆସିବ ଆଉ ଜିରା ଲଙ୍କା ଗୁଣ୍ଡର ବି ଫ୍ଲେଭର ଆସିବ, ସେଥିପାଇଁ ମୁଁ ବେଶୀ ବି ଚକୁନି କାରଣ ରାଗ ଜୋରି ହେଇଯିବ ବୋଲି ମୁଁ ତ ଖଣ୍ଡ ଖଣ୍ଡ ରଖିଦେଇଛି ହାତରେ ଟିକେ ଖାଲି ସ୍ମେଲ୍ ପାଇଁ ତ ଦଳେଇ ଦେବା କଥା। ତ ଏଇଠି ମୁଁ ଭଲସେ ଚକୁଡ଼ି ନେଉଛି। ତ ଗୁପଚୁପ ତ ଯେତେ ମାନେ ଖାଇ ଲୋଭ ଲାଗି ରହିବ, ଯେତେ ଖାଇଲେ ବି ଲୋଭ ଗୁପଚୁପ ଥାଏ। ତ ଏଠି ସେ ଯେଉଁ ଖଟା ପାଣି କରିଥିଲି ତାକୁ ପକେଇକିରି ଚକୁ ନେଉଛି, ଟିକେ ଆମ୍ବିଳା ଆମ୍ବିଳା ଲାଗିବ ତ ଟିକେ ଇଏ ଲାଗିବ, ତ ଖଟା ପାଣି ପକେଇ ଚକିଲେ ତା'ର ମାନେ ଆହୁରି ବଢ଼ିଆ ଟେଷ୍ଟ ଆସିବ। ତ ଗୁପଚୁପ କଥା କହୁଛି, ଗୁପଚୁପ ଯେତେ ଦେଲେ ମୋତେ ଖାଇବାକୁ ଲୋଭ, କାରଣ ଝିଅ ଯେତେବେଳେ ପେଟ ହେଇଥିଲା ନା ମୁଁ ଖାଲି ଗୁପଚୁପ ଖାଇବାର ଇଚ୍ଛା ଥିଲା। ତ ହେଇସାରିଲା ପରେ ବି ବହୁତ ତାକୁ ବି ବହୁତ ପସନ୍ଦ ଗୁପଚୁପ। ତ ମାଝୁ ଆମି ଖାଇବା ଲାଗି ଗୁପଚୁପ ମୋତେ ବାପା କହିକି, ତା ବାପା କହିଲେ ବାହାର ଆଣିବୁନି ତ କ'ଣ କରିବେ, ଲୋଭ ହେଲା ତ କହିଲି ତ ନେଇ ଆସିଥିଲେ। ତ ଏଠି ପିଆଜ ଆଉ ଟିକେ ଧଣିଆ ପତ୍ର ଥିଲା, ମୁଁ ଧଣିଆ ପତ୍ର କମ୍ ଥିଲା ତ ମୁଁ ସେଥିପାଇଁ ଟିକେ ପକେଇ ନେଉଛି, ଆପଣ ଆଉ ଟିକେ ଆଡ଼୍ କରିନେବେ। ତାକୁ ଭଲସେ ମୁଁ ଚକି ଦେଉଛି। ଏଠି ବି ମୁଁ କହିବି ଟିକେ ଯେଉଁ ବ୍ଲାକ୍ ସଲ୍ଟ ଥିଲେ ଭଲ ହେଇଥାନ୍ତା, ତ ଆପଣମାନଙ୍କୁ ଯଦି ଥିବ ଆପଣ ସେଥିରେ ପକେଇ ପାରିବେ। ତ ଏଠି ପୁରା ଆଳୁ ପରତା ଆଉ ଖଟା ପାଣି ରେଡ଼ି ହେଇଗଲା। ତ ଦେଖିପାରୁଥିବେ ଗୁପଚୁପ ସବୁ ଜରିରୁ କୋଲି ଥାଳି ରଖିଥିଲେ, ଏବେ ଯାଉଛୁ ଆମେ ଖାଇବୁ। ତ ଏଠି ଗୁପଚୁପ ନେଇ ଆସିଲୁ, ସେ ତା ଟିଭି ଦେଖୁଛି ଆଉ ମୁଁ ତାକୁ ଗୋଟେ ତାଟି ନେଇ ଆସିଛି। ତ ତାକୁ ଗୋଟେ ଗୋଟେ କିରି ସେ ତାଟି ଆଡ଼େ ଦେବି, ସେ ତା'ର ଖାଇବ, ମୁଁ ଗୋଟେ ଗୋଟେ ନହେଲେ ସେମିତି ସେ ଖାଇପାରିବନି, ଚାରିଆଡ଼େ ବୁହାଇବ। ତ ତା'ର ବି ଖଟା ପାଣି ଦରକାର, ସେ ଆଗରୁ ଖାଉଥିଲା ସେମିତି ଶୁଖା, ଏବେ ଖଟା ପାଣି ତା'ର ଦରକାର ବି। ତ ଟିକିଏ ସେ ରାଗ ବେଶୀ କରୁନି, ସେ ତା'ର ଗୋଟେ ଗୋଟେ ତାକୁ ଦେଲେ ଇଏ କରିଦେବ। ତା ଟିଭି ଦେଖୁଛି, ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି, ନହେଲେ ସେ ଲୋଭରେ ଯଦି ଖାଇବ ପେଟ ଫେଟ ପୁଣି ବେଶୀ ଖରାପ ହେବ, ଦରଜ ହେବ ତା'ର, ତ ପେଟ ଫେଟ ଇଏ ହେବ, ସେଥିପାଇଁ ସେ ଟିଭି ଦେଖୁଛି। ମୁଁ ତାକୁ ଗୋଟେ ଗୋଟେ ତାଟିଆଡ଼େ ଦେଉଛି, ତ ସେ ଖାଉଛି, ନହେଲେ ସେମିତିରେ ସେ ସବୁ ଖୋଳ ଚୁନା କରିଦେବ, ଯଦି ସେ ଟିଭି ନ ଦେଖିଥାନ୍ତା ସବୁ ଖୋଳ ସେ ଇଏ କରିଦେବ, ଆଉ ସେ ଖୋଳ ତ ଚୁନା କରିଦେବ, ତାକୁ ଆସିବନି, ସେ କହିବ ମୁଁ ପୁରେଇବି ଆଳୁ ଭତା। ତ ସେଥିପାଇଁ ତାକୁ ଗୋଟେ ଗୋଟେ ଟିଭି ଲଗେଇ ଦେଇଛି, ତା'ର ଟିଭି ଦେଖୁଛି, ଗୋଟେ ଗୋଟେ କିରି ତାକୁ ଦେଉଛି। ସେ ଖଟା ପାଣି ତା'ର ବି ଦରକାର, କହିବ ଖଟା ପାଣି ମୋତେ ଟିକେ ଦିଅ, ତ ରାଗ ଲାଗିବ ଯେ ସେ ସେମିତି ଟିକେ ଖାଇଦେବ, ଯେଉଁ ବାହାରୁ ଯେଉଁ ଖଟା ପାଣିଟା ଆସେ, ଆଗରୁ ତ ଏବେ ତ ଘରେ କରୁଛୁ, ଆଗରୁ ଯେଉଁଟା ସେ ତାଙ୍କର ବହୁତ ରାଗ, ତ ସେ ତାକୁ ବି ଖାଇବ। ତ ଗୁପଚୁପ ଖାଇସାରିଲା ପରେ ମୁଁ ଆସିକି ଏଠି ମସରୁମ୍ ତରକାରୀ କରିନେଉଛି ରାତି ପାଇଁ। ତ ଏଠି ମୁଁ ମୋ ଛତୁକୁ ଭାଜିବା ପାଇଁ ପକେଇ ଦେଇଛି, ଟିକେ ଲୁଣ ହଳଦୀ ପକେଇ ତାକୁ ଇଏ କରିଦେଇଛି, ପାଣି କାଟିସାରିଲା ପରେ ତାକୁ ତେଲ ପକେଇ ତାକୁ ଫ୍ରାଏ କରିନେବି। ତ ଏଠି ମୁଁ ମସଲା ବାଟି ନେଉଛି, ମୁଁ ଆଜି ସିଲେଇରେ ବାଟିକି ବନାଉଛି ଇଏଟା ମସରୁମ୍ ତରକାରୀ। ତ ସିଲେଇରେ ବାଟିକି କଲେ ନା ବହୁତ ଟେଷ୍ଟି ଲାଗୁଛି, ଗ୍ରାଇଣ୍ଡିଙ୍ଗ ମସଲା ଏଇଟା ଟିକେ ମସଲା ମସଲା ବହୁତ ମସଲା ବି ହେଇଯାଏ, ଆପଣ ସିଲେଇରେ ବାଟିଲେ ଯେତିକି ଆପଣ ମସଲା ନେବେ ସେତିକି ଭଲସେ ବି ବାଟି ହେଇଗଲା ପରେ ତା ଫ୍ଲେଭର ବହୁତ ବଢ଼ିଆ ଆସିବ ତରକାରୀର। ଆପଣଙ୍କ ପାଖରେ ଶିଳ ଅଛି ତ ନିହାତି ଟ୍ରାଏ କରନ୍ତୁ, ଦେଖିବେ କେମିତି ବଢ଼ିଆ ଟେଷ୍ଟ ଲାଗିବ। ତ ଏଠି ତା ପାଣି ନିକାରିକି ମୁଁ ତେଲ ପକେଇ ଫ୍ରାଏ କରି ନେଉଛି। ତ ଆଗେ କ'ଣ କରିବେ, ତେଲ ପକେଇବେନି, ଯେତେବେଳେ ଛତୁ ଭାଜୁଛନ୍ତି ତା ଦେହରୁ ପାଣି ବାହାରିବ, ତ ଫାଷ୍ଟ ତାକୁ ପକେଇଦେବେ। ପାଣି ବାହାରି ସାରିଲା ପରେ ତ ଛତୁ ପକେଇ ସାରିବେ, ଲୁଣ ପକେଇଦେବେ, ହଳଦୀ ଲୁଣ ପକେଇ ଟିକେ ତାକୁ ଇଏ କରିଦେବେ, ପାଣି ବାହାରି ଆସିବ, ପାଣି କାଢ଼ି ସାରି ତେଲ ପକେଇ ତାକୁ ଫ୍ରାଏ କରିବେ। ତ ଏଠି ମୁଁ ସେମିତି ଆଳୁ ବଡ଼ ବଡ଼ କାଟି ନେଇଛି, ଯେମିତି ଚିକେନ୍ ପଡ଼େ ସେଇ ଟାଇପ୍ର ଆଳୁ କାଟି ନେଇଛି, ତାକୁ ଗୋଲ୍ଡେନ୍ ଫ୍ରାଏ ହେବା ଯାଏଁ ମୁଁ ତାକୁ ଭାଜିନେବି। ତ ଏଠି ମୋ ଝିଅକୁ ପାଠ ପଢ଼େଇବି ବୋଲି ବେଳାବେଳି ଟିକେ ତରକାରୀ କରିଦେଉଛି, ଆପଣ ଏଇ ତରକାରୀ ରୁଟି ବା ଭାତରେ ବି ଖାଇପାରିବେ। ତ ଏଠି ଫ୍ରାଏ ହେଇଗଲା, ତ ମୁଁ ଆକୁ କାଢ଼ି ନେଇସାରି ତା ଦେହରେ ତେଲ ପକେଇ ନେଉଛି, ମୁଁ ରିଫାଇନ୍ ତେଲରେ ବନାଉଛି ତରକାରୀ, କି କାହାକୁ ସୋରିଷ ତେଲ ବି ଭଲ ଲାଗେ, ତ ମୁଁ ରିଫାଇନ୍ ତେଲ ଏଠି ପକେଇ ନେଉଛି, ଖଣ୍ଡେ କାଠ ମସଲା ଛୋଟ ଖଣ୍ଡଟା, ତାକୁ ଆଉ ତେଜପତ୍ର ଆଉ ଜିରା ଫୁଟେଇ ନେଉଛି। ଆପଣ ଚାହିଁଲେ ଗୁଜୁରାତି ଦେଇପାରିବେ, କାରଣ ମୁଁ ଏଠି ଗୁଜୁରାତି ହେକା ଦେଇନି, ତ ମୁଁ ଖାଲି କାଠ ମସଲା ତେଜପତ୍ର ଦେଇଛି, ଏଠି ମସଲା ଅଜାଡ଼ି ନେଉଛି। ତ ମସଲା ପାଇଁ ମସଲା ଖାଲି ଅଦା ରସୁଣ ପିଆଜ ଜିରା ଆଉ ଶୁଖିଲା ଲଙ୍କା ବାଟିଥିଲି, ତ ଏଠି ଲଙ୍କା ଗୁଣ୍ଡ ବି ପକେଇ ନେଉଛି, ହଳଦୀ ଗୁଣ୍ଡ ମାନେ ଯେଉଁ ତ ଆପଣଙ୍କ ଇଏ ଅନୁସାରେ ଆପଣ ପକେଇବେ। ତ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇ ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ପକେଇ ନେଉଛି। ତ ଲୁଣ ପକେଇ ସାରିଲା ପରେ ଟମାଟୋ ଗୋଟେ କାଟିକି ପକେଇ ନେଉଛି, ପକେଇକି ଏଠି ଆମେ ଆକୁ ଭଲସେ ଗୋଳେଇକି ଘୋଡ଼େଇ ଦେବା, ଘୋଡ଼େଇ ଦେଲେ ସିଝିଯିବ ମସଲାଟା, ଯେତେ ଆପଣ ଘୋଡ଼େଇବେ ଭଲସେ ସିଝିଯିବ ମସଲାଟା, ଜଲ୍ଦି ବି ହେଇଯିବ। ତ ଏଠି ଦେଖିବେ ମସଲା ଟମାଟୋଟା ପୁରା ସିଝିଗଲାଣି, ଏଠି ମୁଁ କିଚେନ୍ କିଙ୍ଗର ମସଲା ଯେଉଁ ଅଛି ତାକୁ ପକେଇ ନେଉଛି,
ଆପଣ ଚାହିଁଲେ ଆପଣ ପାଖରେ ଯେଉଁ ଚିକେନ୍ ମସଲା ହଉ କି ଯାହା ବି ହଉ ଅଛି ଆପଣ ପକାଇ ପାରିବେ। ତ ମୁଁ ଏଠି ମୋ ପାଖରେ କିଙ୍ଗ ଗୋଟେ ୟୁଜ୍ କରେ, ତ ମୋତେ ଭଲ ଲାଗେ ମସଲା, ତ ମୁଁ ଏଇଟା କିଚେନ୍ କିଙ୍ଗର ପକାଇ ନେଉଛି। ତ ଏଠି ସବୁ ମସରୁମ୍ ଆଉ ଆଳୁକୁ ମୁଁ ଭଲସେ ମିକ୍ସ କରିଦେଉଛି। ଏ ବଟମ୍ ଛତୁଟା, ତ ମୁଁ ବଟମ୍ ଛତୁଟା ଆପଣ ଦେଖାଇ ପାରିଲିନି ଯେତେବେଳେ ପାଣିରେ ପକାଇଥିଲି ଆଗେ, ଫାଷ୍ଟ ତାକୁ ହଳଦୀରେ ପକାଇକି ରଖିଥିଲି। ତ ଏଠି ଟିକିଏ ପାଣି ଦେଇକିରି, ଯେମିତି ଚିକେନ୍ର ପ୍ରୋସେସ୍ ସେଇ ଟାଇପ୍ର, ତ ଏଠି ପାଣି ଦେଇକିରି କିଛି ସମୟ ପାଇଁ ତାକୁ ଭଲସେ କଷି ନେଉଛି। ମସଲାଟା ଯେମିତି ପୁରା ଇଏ ହେଇଗଲା ପରେ ଆଳୁ ଭଲସେ ସିଝି ଟିକିଏ ଟିକିଏ ସିଝି ହେଇଥିବ, ତ ତା ଦେହରେ ମୁଁ ଏଠି ପାଣି ଦେଇଦେଉଛି। ମୁଁ ବେଶୀ ବି ପାଣି ଦେବିନି, ମାନେ ଏତେ ପାଣି ଆପଣ ଦେବିନି, ଟିକିଏ କାଠୁଆ ବି ରଖିବି ଦେଖିପାରୁଥିବେ। ଆଳୁଟା ଆଉ ଟିକିଏ ସିଝିବାର ଥିଲା ତ ମୁଁ ତାକୁ ପାଣି ଦେଇଦେଲି, ତ ଏଠି ହେଇଗଲାଣି ଆଳୁ ହେରିକା ସିଝିଗଲାଣି। ତ ଏଠି ମୋ ତରକାରୀ ରେଡ଼ି ହେବା ବସିଲାଣି, ତ ସେଥିରେ ଗରମ ମସଲା ଦେଇଦେଉଛି, ଆଉ କସ୍ତୁରୀ ମେଥି ପକାଇ ଦେଉଛି ଟିକିଏ, ଆଉ ଏଠି ଧଣିଆ ପତ୍ର ପକାଇ ଦେଉଛି। ତ ଏଠି ବନିଗଲା ଆମର ଛତୁ ତରକାରୀ, ଆପଣ ବି ଏମିତି ଟ୍ରାଏ କରିପାରିବେ। ତ ଦେଖିବା ତ କେତେ ମାନେ ଦେଖିବାକୁ ଯେମିତି, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଟେଷ୍ଟ ବି। ଏବେ ରୋଷେଇ ସରିଲା, ମୁଁ ତରକାରୀ ଓହ୍ଲାଇ ଦେଇ ଆସିଲି। ରାତିରେ ଆମେ ସେଓ ଖାଇବୁ, କାରଣ ତା ପାପା ଅଫିସ୍ରେ ଅଛନ୍ତି, ତ ସେ କ୍ୟାଣ୍ଟିନ୍ରେ ଖାଇବେ। ସକାଳେ ତାଙ୍କ ପାଇଁ ମାଛ କରିଥିଲି, ତ ସେ ଖାଇଦେଇ ପଳାଇଥିଲେ, ତ ଆମେ ତ ଆଇଁଷ ଖାଉନା, ତ ଆମେ ସାଧା ପାଇଁ ମୁଁ କହିଲି ଗୁପଚୁପ୍ ଖାଇଦେଇ ସାଙ୍ଗେ ସାଙ୍ଗେ ଗଲି ତରକାରୀଟା ବନେଇଦେବି, କାରଣ ତାକୁ ଟିକିଏ ପଢ଼ା ଟିକିଏ ଦେଖିବି, କାରଣ କାଲିଠାରୁ ତା'ର ନର୍ସରୀ, ସିଏ ସ୍କୁଲରେ ପାଦ ଦେବ, କାରଣ ସ୍କୁଲ ତ ଯାଇପାରିବନି, ଏଇଠୁ ଅନଲାଇନ୍ କ୍ଲାସ୍ ଘରୁ ହିଁ କରିବ, ସେ ଡର ନାହିଁ ମୋର। କେମିତି ସ୍କୁଲ ଯିବ କ'ଣ କରିବ ଫାର୍ଷ୍ଟ ଦିନ ଇଏ ସେ ଟେନସନ୍ ଯାଉ ନାହିଁ, ଘରେ ବସି ପଢ଼ିବ, କାରଣ ଆଗରୁ ସେ ବହି ତା ଦେଖିଦେଇଛି, ପଢ଼ାପଢ଼ି ତ ସ୍କୁଲରୁ ନେଇ ଆଇଥିଲି, ତ ସେ ଟିକିଏ ଦେଖିଦେଇ, ତ ତାକୁ ସେ ଟେନସନ୍ ନାହିଁ, କେମିତି କ'ଣ କରିବ କ୍ଲାସ୍ କ'ଣ କରିବ ଫାର୍ଷ୍ଟ ଦିନ, ତ ସେ ଟିକିଏ ରହିବ। ତାକୁ ସକାଳୁ ଉଠି ଗାଧୋଇ ପାଧୋଇ ତାକୁ ମୋର ଖୁଆଇ ପିଇ ତାକୁ ପୁରା ରେଡ଼ି କରିଦେବାର ଅଛି, କେମିତି କ'ଣ କାଲି ଦିନକ ତା'ର ଫାର୍ଷ୍ଟ ଟାଇମ୍ କଟିଗଲା ପରେ ତା'ପରେ ଚାଲିବା ଆଉ। ଆଉ ଖଟଟା ତ ଆପଣମାନଙ୍କୁ ଦେଖାଇଲି, ଆପଣମାନେ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଯେଉଁ କମେଣ୍ଟରେ ନିହାତି ମୋତେ ଜଣାଇବେ। ଆଉ ଖଟର ଡେକୋରେସନ ଭଲକି ଡେକୋରେସନ କରିବି, ଆକ୍ଟ୍ରେସ୍ ହେଇକି ଆସିଲା ପରେ ଆଉ ଗୋଟେ ଭିଡ଼ିଓ ବନେଇବି, ଆର ପ୍ରପର୍ ରିଭ୍ୟୁ ମୁଁ ଦେବି। ମୋର ଆଉ ଗୋଟେ ଚ୍ୟାନେଲ ମୋନା ଫ୍ୟାସନ୍ ନିଏ, ଆପଣ ଯଦି ସେ ଚ୍ୟାନେଲକୁ କୌଣସି ପ୍ରଡ଼କ୍ଟ ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ତ ସେ ଚ୍ୟାନେଲ ଯାଇ ଦେଖିପାରିବେ, ତା'ର ପୁରା ଡିଟେଲ୍ସ ମୁଁ ଦେବି ଆପଣମାନଙ୍କୁ। ସେମିତି ଦେଖେଇଦେବି କହିଲେ ଆପଣମାନେ ଯଦି ଏଥିରେ ଦେଖିବେ ତ ଲିଙ୍କ ବି ଦେଇଥିବେ, ଆପଣ ସେଠୁ ବି ପର୍ଚେସ୍ କରିପାରିବେ, ନହେଲେ ଦେଖି ଚେକ୍ ବି କରିପାରିବେ। ତ କାରଣ ଆମେ ତ ଏଇଟା କ'ଣ ବନେଇଥାନ୍ତୁ ଖଟଟା, କିନ୍ତୁ ଖଟଟା ବନେଇବାକୁ ଟାଇମ୍ ଦେଇଥିଲେ, ଏଠି ଦୋକାନ ହେରିକା ସବୁ ବନ୍ଦ ହେଇଯାଉଛି, ତ ସେଥିପାଇଁ ଅନଲାଇନ୍ ଦେଖୁଥିଲୁ, ଅନଲାଇନ୍ରେ ବି ଆଭେଲେବୁଲ୍ ନଥିଲା, ତ ଯେମିତି ଡେଲିଭରି ଇଏରେ ଆଡ୍ରେସ୍ରେ ହେଲା, ତ ଆମେ ଜଲ୍ଦି ସେ ଦେଇଦେଲୁ ଅର୍ଡ଼ର। ତ ଏଇଟା ଭଲ ଷ୍ଟୋରେଜ୍ କରିବା ବି ଅଛି, ଭଲ ଜାଗା, ବହୁତ ଜିନିଷ ଆଧିରେ ରଖି ବି ପାରିବେ। ଭାବୁଥିଲୁ ଡ୍ର ସିଷ୍ଟମ ଟିକିଏ ବନେଇଥିଲେ, ଡ୍ର ସିଷ୍ଟମ କରିଥାନ୍ତେ ସୁବିଧା ହେଇଥାନ୍ତା, ପୁରା ଏ ଯେଉଁ ବକ୍ସଟା ପୁରା ଏମିତି କାଟିଥାନ୍ତେ ତା ଦେହରେ ଜିନିଷ ଗୁଡ଼ା, ଇଏ ବି ଚଳିବ, ଏଠି କିଛି ଖରାପ ନାହିଁ। ଆଉ ଏଠି ତ ଏଠି ବି ଡେକୋରେଟ୍ କରିବାକୁ ବି ଦେଇଛି କିଛି ଜିନିଷ ବି, ଏଠି ସାମାନ ଆପଣ ରଖିପାରିବେ, ଯେମିତି ମାନେ ସଜେଇ ବି ପାରିବେ, ଭଲ ଲାଗିବ ଟିକିଏ। ମୁଁ ତାକୁ ସେଇ ଟାଇପ୍ର କରିବି ଭାବୁଛି, ଏଗୁଡ଼ା ସ୍କ୍ରିନ୍ ଫ୍ରିନ୍ କିଛି ଆଣିନି, ସେଗୁଡ଼ା ଆଣିଲେ ଆଉ ଅନଲାଇନ୍ ସେଗୁଡ଼ା ମଗାଇ ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛି, ଆପଣମାନଙ୍କୁ ଯଦି ଭଲ ଲାଗିବ ତ ମୁଁ ଆଉ ଥରେ କରିଦେଉଛି, ମୋ ଚ୍ୟାନେଲ୍ ନେମ୍ ମୁଁ ଚେଞ୍ଜ କରିଦେଇଛି, ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫ୍ ଷ୍ଟାଇଲ୍ କରିଦେଇଛି, ସେଥିରେ କିଛି ଭଲ ଭଲ ଭିଡ଼ିଓ ମୁଁ ସେଥିପାଇଁ ବନେଇ କିଛି କିଛି ଆଉ କିଛି ନୂଆ ଭିଡ଼ିଓ ଦେଇପାରିବି, କିଛି ପ୍ରଡ଼କ୍ଟ ବି ଆପଣମାନଙ୍କୁ ସେୟାର କରିପାରିବି, ଯେମିତି ଡ୍ରେସ୍ ହଉ, ଜୁଏଲେରୀ ହଉ, ଯେଉଁ ବି ହଉ ବିୟୁଟି ପ୍ରଡ଼କ୍ଟ ହଉ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବ୍ଲଗ୍, ଡେଲି ବ୍ଲଗ୍ ଏବେ ତ ଚାହୁଁଛି ସବୁଦିନ କରିବାକୁ ଚାହୁଁ, ଏବେ ଆରମ୍ଭ କରିବା ଷ୍ଟାର୍ଟ କରିଛି, ତ ସବୁଦିନ ପକାଇବାକୁ ଚାହୁଁଛି, ବ୍ଲଗ୍ ମାନେ ବନେଇକି ଛାଡ଼ିବାକୁ ଚାହୁଁଛି ଆପଣମାନଙ୍କ ପାଇଁ। ସେଥିପାଇଁ କହୁଛି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡକୁ ସେୟାର ବି କରିଦିଅନ୍ତୁ, ଆଉ କମେଣ୍ଟ କରି କୁହନ୍ତୁ ମୁଁ ଆଗକୁ କ'ଣ ଦେଖିବାକୁ ଚାହୁଁଛନ୍ତି, କି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କି ଆଉ କାହା ଉପରେ ବନେଇବୁ ଯଦି କହିବି ସେମିତି ବି ବନେଇବି, କିଛି ପ୍ରଡ଼କ୍ଟ ଦେଖିବାକୁ ଚାହିଁବି ଦେଖାଇବି। ଆଉ କ'ଣ କହିବି, ମୁଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ଆଉ କାରଣ ମୋର ସବସ୍କ୍ରାଇବ୍ ବହୁତ କମ୍, ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦିଅ, ଯଦି ମୁଁ ଆଉ ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ମୁଁ ଆଜି ଭିଡ଼ିଓଟା ଏଇଟି ଏଣ୍ଡ କରୁଛି, ରହୁଛି, ବାଏ, ଓମ୍ ସାଇରାମ, ବାଏ, ଗୁଡ଼୍ ନାଇଟ୍।